ନମସ୍କାର, ସୁପ୍ରଭାତ ଓଡ଼ିଶା। ଆଜି ଫେବୃଆରୀ 1 ତାରିଖ ସୋମବାର। ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ନମ୍ବର 1, ମହଙ୍ଗା ପଡ଼ିଲା ଜାଲିଆତି। ମାଲକାନଗିରି ଜିଲ୍ଲାରେ ଜାଲ ପ୍ରମାଣପତ୍ର ଜରିଆରେ ଦୀର୍ଘ 25 ବର୍ଷ ଚାକିରି କରିବା ପରେ ଜଣେ ମହିଳା କିରାଣୀ ଚାକିରିରୁ ବହିଷ୍କୃତ ହେବା ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିର ଲକ୍ଷ୍ମୀପ୍ରିୟା ବେହେରା 1996ରେ ମାଲକାନଗିରି ଜିଲ୍ଲାର କିରାଣୀ ଭାବେ ନିଯୁକ୍ତି ପାଇଥିଲେ। ଦୀର୍ଘ ବର୍ଷ ଚାକିରି ସମୟରେ ସେ ପଦୋନ୍ନତି ମଧ୍ୟ ପାଇଥିଲେ। ତେବେ ନିଯୁକ୍ତି ସମୟରେ ଦାଖଲ କରିଥିବା ଜାତିଗତ ପ୍ରମାଣପତ୍ର ସନ୍ଦେହ କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ନିକଟରେ ଏକ ଅଭିଯୋଗ ପରେ ଏହାର ତଦନ୍ତ କରାଯାଇ ଲକ୍ଷ୍ମୀପ୍ରିୟା SCBC ବର୍ଗର ହୋଇଥିବା ବେଳେ ଜଣେ STଙ୍କୁ ବିବାହ କରି ନିଜ ଜାତିକୁ ଲୁଚାଇ ସେ ସ୍ୱାମୀଙ୍କ ଜାତି ଆଧାରରେ ନୂଆ ଜାତିଗତ ପ୍ରମାଣରେ ଚାକିରି କରିଥିଲେ। ନମ୍ବର 2, ଝାଡ଼ଖଣ୍ଡରେ ଯୁବତୀ ଚାଲାଣ ମାମଲାରେ ଗିରଫ ପୁନମ ବାର୍ଲାକୁ ଜେଲ୍ ପଠାଇ ଦିଆଯାଇଛି। ପୋଲିସର କହିବା ଅନୁସାରେ ପୁନମ ପ୍ଲେସମେଣ୍ଟ ଏଜେନ୍ସି ପରିଚାଳିତ କରି ଖୁବ୍ ଚାଲାକ ଭାବରେ ଝିଅଙ୍କର ଚୋରା ଚାଲାଣ କରୁଥିଲା। ପୁନମକୁ ଗତ ଶୁକ୍ରବାର ପୋଲିସ ରାଞ୍ଚି ଏୟାରପୋର୍ଟରୁ ମାନବ ତସ୍କରୀ ଅଭିଯୋଗରେ ଗିରଫ କରିଥିଲା। ପୋଲିସର ପଚରାଉଚରା ବେଳେ ପୁନମ ଅନେକ ଆଶ୍ଚର୍ଯ୍ୟକର କଥାର ଖୁଲାସା କରିଛି। ସେ କହିଛି ଜଣେ ଯୁବତୀକୁ ଦିଲ୍ଲୀ ନେଇଯିବା ବଦଳରେ ତାକୁ 40,000 ଟଙ୍କା କମିଶନ ମିଳୁଥିଲା। ନମ୍ବର 3, ରାଜ୍ୟରେ 114 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 68 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 46 ଜଣ ହେଉଛି ଲୋକାଲ୍ କେସ୍। ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 19ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ନୂଆ କରୋନା ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 21 ଜଣ ଅଛନ୍ତି। ନମ୍ବର 4, କରୋନା ସଂକ୍ରମଣ ହାର ଦିନକୁ ଦିନ କମି ଚାଲିଛି। ତା ସହ ଟିକାକରଣ ବଢ଼ିବାରେ ଲାଗିଛି। ରାଜ୍ୟରେ କରୋନାର ଆତଙ୍କ ଦିନକୁ ଦିନ କମିବାରେ ଲାଗିଥିଲା ବେଳେ ଲୋକଙ୍କ ମନରେ ଆଉ ନାହିଁ କରୋନାର ଡର। ଏହିସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଫେବୃଆରୀର ନୂଆ ଗାଇଡ଼ଲାଇନ୍ ମଧ୍ୟ ଶନିବାର ଦିନ ଜାରି କରିଥିଲେ। ଏଥିସହ ସ୍କୁଲ କଲେଜ ଖୋଲିବାକୁ ମଧ୍ୟ ପ୍ରସ୍ତୁତି ଚାଲିଛି। ନମ୍ବର 5, ଆଜି ଉପସ୍ଥାପନ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ କେନ୍ଦ୍ର ବଜେଟ୍ 2021-22। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଏହି ବଜେଟ୍ ଉପସ୍ଥାପନ କରିବେ। 2021-22 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ଅଭିବୃଦ୍ଧି ହାର 11% ବୃଦ୍ଧି ହେବ ବୋଲି ସର୍ଭେ ଆକଳନ କରିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଅର୍ଥନୈତିକ ଅଭିବୃଦ୍ଧି ହାର 23.9% ହ୍ରାସ ପାଇଥିବା ବେଳେ ଦ୍ୱିତୀୟ ତ୍ରୟମାସରେ ଏହା 7.5% ହ୍ରାସ ପାଇଥିଲା। ସମଗ୍ର ଆର୍ଥିକ ବର୍ଷରେ 7.7% ହ୍ରାସ ହେଉଥିବା ଅନୁମାନ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ନମ୍ବର 6, ମରିନି ମାନବିକତା। ଶନିବାର ଦିନ ଜଣେ ବ୍ୟବସାୟୀ ପାଲ୍ ବ୍ରାଇଟ୍ ଚେନ୍ନାଇରେ ତାଙ୍କ ଝିଅର ବିବାହରୁ ଘରକୁ ଫେରୁଥିଲେ। ଏହି ସମୟ ମଧ୍ୟରେ ତାଙ୍କ ପାଖରେ ସୁନା ଅଳଙ୍କାର ଥିବା ଏକ ବ୍ୟାଗ୍ ଥିଲା। ଯାତ୍ରା ସମୟରେ ସେ କ୍ରମାଗତ ଭାବରେ ଫୋନ୍ରେ କାହା ସହିତ କଥାବାର୍ତ୍ତା ହେଉଥିଲେ। ଏହାପରେ ପାଲ୍ ଅଟୋରୁ ଓହ୍ଲାଇ ଭଡ଼ା ଦେଇ ଚାଲିଯାଇଥିଲେ। କିନ୍ତୁ ତାମିଲନାଡୁର ରାଜଧାନୀ ଚେନ୍ନାଇରେ ଜଣେ ଅଟୋ ଡ୍ରାଇଭର 20 ଲକ୍ଷ ଟଙ୍କା ମୂଲ୍ୟର ହଜିଯାଇଥିବା ସୁନା ଅଳଙ୍କାର ଫେରସ୍ତ କରିଛି। ନମ୍ବର 7, ଆଜି ଅର୍ଥାତ୍ 1 ଫେବୃଆରୀରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ATMରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। PNB ସାରା ଦେଶରେ ବୃଦ୍ଧି ପାଉଥିବା ATM ଫ୍ରଡ୍କୁ ରୋକିବା ପାଇଁ ବଡ଼ ପ୍ରଶଂସନୀୟ ପଦକ୍ଷେପ ନେଇଛି। ଯଦି ଆପଣଙ୍କ ପାଖରେ PNBରେ ଆକାଉଣ୍ଟ ଅଛି ତ ଏହା ଆପଣଙ୍କ ପାଇଁ ଜରୁରୀ ଖବର। 1 ଫେବୃଆରୀରୁ PNB ଗ୍ରାହକ ଅଣ-EMV ATMରୁ ଅର୍ଥ ବାହାର କରିପାରିବ ନାହିଁ। PNB ବ୍ୟାଙ୍କ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 8, ସାଧାରଣତଃ ସ୍କୁଲକୁ ପିଲାମାନେ ଶିକ୍ଷା ଗ୍ରହଣ କରିବାକୁ ଯାଇଥାନ୍ତି। ସ୍କୁଲକୁ ଶିକ୍ଷାର ମନ୍ଦିର ମଧ୍ୟ କୁହାଯାଏ। ମାତ୍ର ଏବେ କିଛି ଯୁବତୀ ସ୍କୁଲକୁ ଡ୍ୟାନ୍ସ ବାର୍ କରିସାରିଲେଣି। ଏମିତି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ବିହାରସ୍ଥିତ ଏକ ସରକାରୀ ସ୍କୁଲରେ। ପାଟଣାକୁ ଲାଗି ରହିଥିବା ହାଜିପୁରର କିଛି ଯୁବତୀ ସ୍କୁଲରେ ଅଶ୍ଳୀଳ ଗୀତରେ ଡ୍ୟାନ୍ସ କରୁଥିବା ଭିଡ଼ିଓ ଭାଇରାଲ ହୋଇଛି। ଏହା ଏକ ଶ୍ରେଣୀଗୃହ କାରଣ ଡ୍ୟାନ୍ସ କରୁଥିବା ଯୁବତୀଙ୍କ ପଛରେ ଏକ ବ୍ଲାକବୋର୍ଡ ରହିଛି। ଯୁବତୀମାନେ ଡ୍ୟାନ୍ସ କରୁଥିବା ବେଳେ କିଛି ଯୁବକ ଏହାର ମଜା ନେଉଛନ୍ତି। ଖାଲି ଏତିକି ନୁହେଁ, ଏହି ଡ୍ୟାନ୍ସରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ରାତ୍ର ଜଗୁଆଳୀଙ୍କ ପୁଅ ମଧ୍ୟ ସାମିଲ ଅଛି। ନମ୍ବର 9, କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ଚାଷୀଙ୍କୁ ମାର୍ଚ୍ଚରେ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ପୁଣି ଥରେ କାଳିଆ ଟଙ୍କା ଦିଆଯିବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ମିଳିବା ସୂଚନା ଅନୁସାରେ PM କିଷାନ ସମ୍ମାନ ନିଧି ଯୋଜନାରେ 6,000 ଟଙ୍କା
ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ଯୋଜନାରେ 4,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଅର୍ଥାତ୍ ସରକାର ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ ନେଇ ଦେଇଥିବା ପ୍ରତିଶ୍ରୁତି ପିଏମ୍ କିଷାନ ସହାୟତା ଅର୍ଥ ସହିତ ଟପ୍ ଭଳି ପ୍ରଦାନ କରିବେ। ନମ୍ବର 10 ପୁଣି ରାହୁଲ ଗାନ୍ଧୀ ହୋଇପାରନ୍ତି କଂଗ୍ରେସ ପାର୍ଟିର ଅଧ୍ୟକ୍ଷ। ରାହୁଲ ଗାନ୍ଧୀଙ୍କୁ ତୁରନ୍ତ ଅଧ୍ୟକ୍ଷ କରାଯିବା ନେଇ ଦିଲ୍ଲୀ କଂଗ୍ରେସ ଏକ ପ୍ରସ୍ତାବ ପାରିତ କରିଛି। ଏବେ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି। ତେଣୁ କଂଗ୍ରେସ ନୂଆ ଅଧ୍ୟକ୍ଷ ଚୟନ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ ଅର୍ଥାତ୍ ଜୁନ୍ 2021 ପରେ ହେବ ବୋଲି ଜାନୁଆରୀ 22 ତାରିଖରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହା ପୂର୍ବରୁ ରାହୁଲଙ୍କୁ ଅଧ୍ୟକ୍ଷ କରାଯିବା ନେଇ ଦାବି ଜୋର ଧରିଛି।